ଆଜ୍ଞା ସାର୍ ପ୍ଲିଜ୍ ଆସିକି ମୋତେ ଲାଷ୍ଟ ଟାଇମ୍ ହକ୍ କରିଦେବ, ଲାଷ୍ଟ ଟାଇମ୍ ପ୍ଲିଜ୍ ଆସି ମୋ ବଡିକୁ ହକ୍ କରିଦେବ ଜଳା ହେବା ଆଗରୁ, ଏତିକି ମୁଁ କହୁଛି ପ୍ଲିଜ୍ ହେଲା। ଗୋଟେ ରିକ୍ୱେଷ୍ଟ କରିବି ପ୍ଲିଜ୍, ଆଇ ନୋ ତମେ ସେଟା ଲାଷ୍ଟ ମିନିଟ୍ କହିକି ଯାଇଛ, ବଟ୍ ଗୋଟେ ଜିନିଷ ଶୁଣିବ ପ୍ଲିଜ୍। ଆଇ ୱାଣ୍ଟ ୱାନ୍ ମୋର ଲାଷ୍ଟ ମିନିଟ୍ ପ୍ଲିଜ୍ ପ୍ଲିଜ୍ ଆଣ୍ଡ ପ୍ଲିଜ୍। ମୋ ବଡି ଜଳିବା ଆଗରୁ ପ୍ଲିଜ୍ ଆସିକି ମୋ ବଡିକୁ ଥରେ ଦେଖିଦେବ, ପ୍ଲିଜ୍ ଲୁକ୍ ପ୍ଲିଜ୍ ଲୁକ୍ ଆଟ୍ ମି ଫର୍ ଦ ଲାଷ୍ଟ ଟାଇମ୍, ବିକଜ୍ ଆଉ କେବେ ଦେଖିପାରିବନି। ସତ କହୁଛି, ଯାଉଛି, ମୁଁ ଏତେ ସତରେ ଯାଉଛି, ଆଉ କେବେ ଦେଖିବ ପାଇବନି ମୋତେ। ଆସିଛ ଅନିଶାକୁ କଲ୍ କରିଦିଅ, କମ୍ ଆଣ୍ଡ ସି ମାଇ ଡେଡ୍ ବଡି ଫର୍ ଦ ଲାଷ୍ଟ ଟାଇମ୍। ଇଚ୍ଛା ଯଦି ସାର୍ ଦେଖିଦିଅ, କେବେ ଲଭ୍ କରୁଛ ନା, ଦେଖିଦିଅ ପୁରୀ ସିଦ୍ଧାର୍ଥ ସେ ଲଭ୍ କିଏ ଥା ନା ତୁମ ମୋ ସାଙ୍ଗେ ପୁରୀ ସିଦ୍ଧାର୍ଥ ଲଭ୍ କିଏ ତ ରଶ୍ମି କ'ଣ ଥିଲା, ତା ସାଙ୍ଗେ କାହିଁ କଥା ହଉଥିଲ, ତାର କେୟାର କାହିଁ କରୁଥିଲ, ପୁରୀ ସିଦ୍ଧାର୍ଥ ଲଭ୍ କିଏ ଥା ନା। ଠିକ ଭାବିବ ସିଦ୍ଧାର୍ଥ ଲଭ୍ ଚାଲା ଗିଆ ଦୁନିଆ ସେ। ପ୍ଲିଜ୍ ଆସିଯିବ ଆଣ୍ଡ ଲୁକ୍ ଲୁକ୍ ଆଟ୍ ମି ଫର୍ ଦ ଲାଷ୍ଟ ଟାଇମ୍ ପ୍ଲିଜ୍, ଆସିକି ଥରେ ଦେଖିଦେବ ମୋତେ ହେଲା, ଇଫ୍ ଇଫ୍ ପସିବଲ୍ ମୋ ବଡିକୁ ଥରେ ଲାଷ୍ଟ ଟାଇମ୍ ସେ ହକ୍ କରିଦିଅ, ବିକଜ୍ ବଞ୍ଚିଥିଲି ତମେ ଲାଷ୍ଟ ଟାଇମ୍ ଦେଖା ହେଲି, ମୁଁ ହକ୍ କରିପାରିନଥିଲି, ତ ସେଇଟା ମୋର ରିଗ୍ରେଟ୍ ଅଛି। ଲାଷ୍ଟ ଟାଇମ୍ ଯେ ତମେ ଦେଖା ହେଲି ମୁଁ ତ ହକ୍ କରିପାରିନଥିଲି, ସେ ଯଦି ମେସେଜ୍ ଶୁଣୁଛ ପ୍ଲିଜ୍ ଆସିକି ମୋତେ ହକ୍ କରିଦେବ ଲାଷ୍ଟ ଟାଇମ୍, ପ୍ଲିଜ୍ ମୋ ଡେଡ୍ ବଡିକୁ ଆସିକି ହକ୍ କରିଦେବ, ମୁଁ ଖୁସି ହେଇଯିବି ପ୍ଲିଜ୍। ଆଉ କିଛି ଦରକାର ନାହିଁ, ମୋତେ ସିଦ୍ଧସେ ମୋତେ ଲଭ୍ କରିଥିଲା, ତ ସିଦ୍ଧସେ ଲଭ୍ କରିଥିଲା ନା ଜିଜ୍ଞାସା, ପ୍ଲିଜ୍ ଆସିକି ମୋତେ ଲାଷ୍ଟ ଟାଇମ୍ ହକ୍ କରିଦେବ, ଲାଷ୍ଟ ଟାଇମ୍ ପ୍ଲିଜ୍ ଆସିକି ମୋ ବଡିକୁ ହକ୍ କରିଦେବ ଜଳା ହେବା ଆଗରୁ, ଏତିକି ମୁଁ କହୁଛି ପ୍ଲିଜ୍ ହେଲା। ଆଣ୍ଡ ୟୁ ଲାଇକ୍ କିପିଂ ମେମୋରିଜ୍ ନା, ହଉ ମୋ ଡେଡ୍ ବଡିର ଗୋଟେ ଫଟୋ ଉଠିକି ମେମୋରି ରଖିଥାଉ ହେଲା, କିଏ ବନ୍ଦା ଥା ମେସ ଖେଳକେ ଚାଲ ଗିଆ ଆଣ୍ଡ ଇଏ ମାର ଗିଆ ହେଲା।